ନମସ୍କାର, ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପିଠଉ ଦିଆ ଗୁଆଁର ଭଜାର ରେସିପି ନେଇ ଆସିଛି। ବହୁତ ସହଜ ଆଉ ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ। ଯଦି ଆଜିର ରେସିପିଟି ଭଲ ଲାଗିବ, ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଜାଣିନେବା କ'ଣ ସବୁ ସାମଗ୍ରୀ ଦରକାର। ଗୁଆଁର ପିଠଉ ଭଜା ପାଇଁ ଏସବୁ ସାମଗ୍ରୀ ନେଇଛି। ଏଠି ମୁଁ କିଛି ଗୁଆଁରକୁ ଧୋଇକି ଲମ୍ବା ଲମ୍ବା କରିକି କାଟି ନେଇଛି। କିଛି କର୍ଣ୍ଣଫ୍ଲୋର୍ ନେଇଛି, ଧନିଆ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ବିଲକୁଲ ଅପସନାଲ୍ ଅଛି, ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ କିଛି ଅରୁଆ ଚାଉଳକୁ 2 ଘଣ୍ଟା ଭିଜେଇ ନେଲା ପରେ କିଛି ଅଦା, ରସୁଣ ଆଉ 1 ଚାମଚ ଜିରା ଦେଇକି ପେଷ୍ଟ କରି ନେଇଛି। କିଛି ରିଫାଇନ୍ ତେଲ, ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇକୁ ଗରମ କରି ନେଇଛି। ଏବେ ଏଥିରେ 1 ଗ୍ଲାସ୍ ପାଣି ଦେଇଦେବା ଆଉ ଗୁଆଁରକୁ ମଧ୍ୟ ଦେଇଦେବା। କିଛି ଲୁଣ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ସିଝେଇ ନେବା। ଏଠି ଆମର 5 ମିନିଟ୍ ହେଇଯାଇଛି, ଗୁଆଁର ମଧ୍ୟ ସିଝି ଯାଇଛି। ଏବେ ସବୁକୁ ପାଣିରୁ ଛାଣି ନେବା ଆଉ ଛାଣି ସାରିଲା ପରେ ଥଣ୍ଡା ପାଣିରେ 2ରୁ 3 ଥର ଧୋଇକି ଥଣ୍ଡା କରିନେବା। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏବେ ଏଥିରେ ଗୁଆଁରକୁ ଦେଇଦେବା, କିଛି ଜିରା ଗୁଣ୍ଡ, କିଛି ଲୁଣ। ସିଝାଇଲା ବେଳେ ଲୁଣ ଦେଇଛନ୍ତି, କେୟାରଫୁଲି ଲୁଣ ଆଡ଼୍ କରିବେ। ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, 1 ଚାମଚ କର୍ଣ୍ଣଫ୍ଲୋର୍, 5 ଚାମଚ ଅରୁଆ ଚାଉଳର ବଟାକୁ ଦେଇକି ହାତରେ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ଗରମ କରି ନେଇଛି। ଏଥିରେ କିଛି ତେଲକୁ ଗରମ କରିନେବା ଆଉ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଏବେ ଏଥିରେ ଗୁଆଁରକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଗୋଟେ ସାଇଡ଼୍କୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ଗୋଟେ ସାଇଡ଼୍ ଭାଜି ହେଇଯାଇଛି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା ଆଉ ୟାକୁ ମଧ୍ୟ 2 ମିନିଟ୍ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି। ଏଠି ଭଲ ଭାବରେ ଆମର ଭାଜି ହେଇଯାଇଛି। ୟାକୁ ପ୍ଲେଟ୍କୁ ବାହାର କରିନେବା ଆଉ ସେ ସେମ୍ ପ୍ରୋସେସ୍ରେ ବାକି ଗୁଆଁରକୁ ଭାଜି ନେବା। ଏଠି ଆମର ପିଠଉ ଦିଆ ଗୁଆଁର ଭଜା ଖାଇବା ପାଇଁ ରେଡ଼ି ହେଇଗଲା। ୟାକୁ ଆପଣମାନେ ଏଇ ସେମ୍ ପ୍ରୋସେସ୍ରେ ଘରେ ଥରେ ଟ୍ରାଏ କରନ୍ତୁ। ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ, ନହେଲେ ତ ପଖାଳ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନଙ୍କୁ ଆଜିର ରେସିପିଟି କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।